ବର୍ଷା ପାଗରେ ଏମିତି ଗରମ ଗରମ ଫୁଲା ଫୁଲା ପୁରୀ ଯଦି ଜଳଖିଆରେ ମିଳିଯାଏ ନା ଖାଇବାର ମଜା ଆସିଯାଏ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ପୁରୀ ବନେଇଥିଲି, ସେଥିପାଇଁ ମୁଁ ରାତିରୁ ହିଁ ଡିସାଇଡ଼୍ କରିଦେଇଥିଲି କି ସକାଳେ ପୁରୀ କରିବି, କାରଣ ଆଜି ମୋର ପୁଅର ସ୍କୁଲ ଛୁଟି ଥିଲା। ଆଉ ପୁରୀ ମୁଁ ପ୍ରାୟ ପ୍ରିଫର କରେ ଛୁଟି ଦିନରେ କରିବାକୁ, କାରଣ ଯେହେତୁ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ତ ଟାଇମ୍ ହାତରେ ନେଇକି କଲେ ଭଲ ଭାବରେ ହୁଏ। ତ ମୁଁ ଯେତେବେଳେ ଅଟା ଚକଡ଼ୁଥିଲି, ମୁଁ ନା ପ୍ରାୟ ମଇଦାରେ କରେନି, ତାପରେ ବେଶୀ ଭାଗ ଅଟା ଦିଏ, ଅଳ୍ପ ମଇଦା ଦିଏ, ଟିକେ ମାନେ ହେଲ୍ଦି ଟୁଇଷ୍ଟ ଆଡ଼୍ କରିବା ପାଇଁ। ଆପଣ ନା ସେଥିରେ ଟିକେ ସୁଜି ଆଉ ଟିକେ ତେଲ ଦେଇଦେବେ, ଦେଖିବେ ପୁରୀଟା ବଢ଼ିଆ ମାନେ କ୍ରଞ୍ଚି ହେଇକିନା ଫୁଲା ଫୁଲା ହେଇକି ହେବ। ତ ପୁରୀ ଆଉ ଏଇଠି ତ ଆପଣ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ଫୁଲୁଛି। ଆଉ ମୁଁ ହାଲକା ଚିନି ବି ଆଡ଼୍ କରେ, ଆପଣ ଚାହିଁଲେ ପୁରୀ କଲାବେଳେ ଅଳ୍ପ ଟିକେ ଜଷ୍ଟ ହାଫ୍ ଚାମଚ ଚିନି ଦେବେ, ଦେଖିବେ ତା'ର ଫ୍ଲେଭର୍ ଆହୁରି ବହୁତ ବଢ଼ିଆ ସେ ବଢ଼ିଯିବ। ତ ଏଠି ପୁରୀ ଆମର ଆଗ ରେଡ଼ି କରିଦେଲି, ଆଉ ତା ସାଙ୍ଗରେ ଖାଇବା ପାଇଁ ମୁଁ କରିଥିଲି ଆଳୁ ମଟର ତରକାରୀ। ମୋତେ ପର୍ସନାଲି ଏ ଯେଉଁ କଷି କଖାରୁ ଆଳୁ ବୁଟର ତରକାରୀ ପୁରୀ ସହିତ ବହୁତ ଭଲ ଲାଗେ। ତେଣୁ କଷି କଖାରୁ ଯେହେତୁ ନଥିଲା, ଆଜି ହେଇଛି ଆମର ମଟର ତରକାରୀ। ତ ଏଠି ମୁଁ ତରକାରୀ ବନେଇଲା ପରେ ସମସ୍ତଙ୍କ ପାଇଁ ପୁରୀ ଆଉ ତରକାରୀ ବାଢ଼ି ଦେଲି। ତାଙ୍କମାନଙ୍କ କାମ ସାରିଲା ପରେ ମୁଁ ନା ଆଗ ଖାଏନି, ମୁଁ ଚା ପିଏ। ତେଣୁ ଆଗ ଖାଇବା ଦେଇସାରି ମୁଁ ମୋର ଚା'ଟା ବନେଇକି ଟିକେ ଏଇ ବାହାରର ଭିୟୁର ମଜା ନେବା ପାଇଁ ଛାତକୁ ପଳେଇ ଆସିଲି। ତ ମୁଁ ଏଠି ଦେଖୁଛି କେମିତି ବର୍ଷା ପରର ଯେଉଁ ଗଛପତ୍ର କେତେ ବଢ଼ିଆ ଦେଖାଯାଏନି କି। ତ ମୁଁ ଏଠି ଏନ୍ଜୟ କରିବାକୁ ଆସିଲି। ଯଦି ଆପଣ ବି ସେମିତି ମୋ ଭିଡ଼ିଓ ଏନ୍ଜୟ କରୁଥାନ୍ତି, ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର ନିହାତି କରିବେ। ଏବେ ପାଇଁ ଏତିକି, ପୁଣି ଦେଖା ହେବ ଲଞ୍ଚ ପ୍ଲାଟରରେ।